ଫ୍ରେଣ୍ଡସ୍, ଚିକେନକୁ ଥରେ ମାତ୍ର ଏମିତି ବନାନ୍ତୁ ପିଲାଠାରୁ ବଡ଼ ଯାଏଁ ସମସ୍ତଙ୍କୁ ପସନ୍ଦ ଆସିବ। ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି ଚିକେନ 65ର ରେସିପି। ଆଶା କରୁଛି ଏହି ରେସିପିଟି ପସନ୍ଦ ଆସିବ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ, ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ 400 ଗ୍ରାମ ହେବ ଚିକେନକୁ ଛୋଟ ଛୋଟ ଖଣ୍ଡରେ କାଟି ନେଇଛି। ପ୍ରଥମେ ସେଥିରେ 1 ଚାମଚ ହେବ ଧନିଆ ଗୁଣ୍ଡକୁ ଦେବା। ତା ସହିତ ଏଠି ମୁଁ 1 ଚାମଚ ଅଧେ ହେବ ଲଙ୍କା ଗୁଣ୍ଡକୁ ଦେଉଛି। ଏବେ ସେଥିରେ 1/2 ଚାମଚ ହେବ ଜିରା ଗୁଣ୍ଡକୁ ଦେବା। ତା ସହିତ ସୁନ୍ଦର ଟେଷ୍ଟ ପାଇଁ ଏଠି ମୁଁ 1/2 ଚାମଚ ହେବ ଚିକେନ ମସଲା ଓ ସ୍ୱାଦ ଅନୁସାରେ ଲୁଣକୁ ଦେଉଛି। ଏଠି ଦେଖନ୍ତୁ କିଛି ଧନିଆ ପତ୍ରକୁ କାଟି ନେଇଛି, ତାକୁ ଦେଇଦେବା। ତା ସହିତ 2 କଞ୍ଚାଲଙ୍କାକୁ ଛୋଟ ଛୋଟ ଖଣ୍ଡରେ କାଟି ନେଇଛି, ତାକୁ ଦେବା। ତା ସହିତ ଖଟାଳିଆ ଟେଷ୍ଟ ଆସିବା ପାଇଁ ଏଠି ମୁଁ ଗୋଟେ ଲେମ୍ବୁର ରସକୁ ଦେଉଛି। ଶେଷରେ ସେଥିରେ 1 ଚାମଚ ହେବ ଅଦା ରସୁଣର ପେଷ୍ଟକୁ ଦେଇ ଭଲ ଭାବରେ ଚିକେନ ଦେହରେ ଏହିପରି ମିଶାଇ ନେବା। ଦେଖନ୍ତୁ ମସଲାକୁ ଚିକେନ ଦେହରେ ଭଲ ଭାବରେ ମିଶାଇ ନେଲେ। ଏଠି 2 ଚାମଚ ହେବ କର୍ଣ୍ଣଫ୍ଲୋର୍କୁ ଦେବା। ତା ସହିତ 1 ଚାମଚ ହେବ ବେସନକୁ ଦେଉଛି। ଫ୍ରେଣ୍ଡସ୍, ଏଠି 1 ଚାମଚ ହେବ ରେଡ୍ ଚିଲି ସସ୍କୁ ଦେଇଦେବି, ଯାହାଦ୍ୱାରା ବହୁତ ସୁନ୍ଦର ଟେଷ୍ଟ ଆସିବ। ହାତରେ ଏହିପରି ଭଲ ଭାବରେ ସବୁକୁ ମିଶାଇ ନେବା। ଫ୍ରେଣ୍ଡସ୍, ଶେଷରେ ସେଥିରେ 1 ଅଣ୍ଡାକୁ ଦେଉଛି, ଯାହାଦ୍ୱାରା ଅଠାଳିଆ ହୋଇ ମସଲା ଚିକେନ ଦେହରେ ଭଲ ଭାବରେ ଲାଗିପାରିବ। ଦେଖନ୍ତୁ ଭଲ ଭାବରେ ମିଶାଇ ପ୍ରାୟ 1 ଘଣ୍ଟା ପାଇଁ ସାଇଡ଼୍ରେ ରଖିଦେବା। ଏଠି ଦେଖନ୍ତୁ କିଛି ତେଲକୁ ମିଡିୟମ୍ ହିଟ୍ରେ ଗରମ କରି ନେଇଛି। ଏବେ 1 କରି ଚିକେନ ସବୁକୁ ଛାଣି ନେବା। ଦେଖନ୍ତୁ ଏହିପରି ଓଲଟାଇ ନେବା, ଯାହାଦ୍ୱାରା ଉଭୟ ସାଇଡ଼୍ ଭଲ ଭାବରେ ଭାଜିପାରିବ। ଫ୍ରେଣ୍ଡସ୍, କିଛି ସମୟ ପରେ ଦେଖନ୍ତୁ ଟିକେ କ୍ରିସ୍ପି ଲାଗିଲାଣି, ଚିକେନ ପକୋଡ଼ା ସବୁ ରେଡ଼ି ହୋଇଗଲା। ଏବେ ଛାଣି ନେବା। ଫ୍ରେଣ୍ଡସ୍, ଏହି ଚିକେନ ପକୋଡ଼ାକୁ ଆପଣମାନେ ସେମିତି ମଧ୍ୟ ଖାଇପାରିବେ, ବହୁତ ସୁନ୍ଦର ଟେଷ୍ଟ ଆସିବ। ଦେଖନ୍ତୁ ବାକି ରହିଯାଇଥିବା ଚିକେନକୁ ମଧ୍ୟ ଛାଣି ନେବା। ଦେଖନ୍ତୁ ଚିକେନ ପକୋଡ଼ା ସବୁ ରେଡ଼ି ହୋଇଗଲା। ଏଠି ଗୋଟେ କଡ଼େଇକୁ ମିଡିୟମ୍ ହିଟ୍ରେ ରଖି ସେହି ଛଣା ତେଲରୁ 1 ଚାମଚ ହେବ ତେଲକୁ ନେଇଛି। କିଛି ରସୁଣକୁ ଛୋଟ ଛୋଟ ଖଣ୍ଡରେ କାଟି ନେଇଛି, ଅଳ୍ପ ଟିକେ ଭୃଷଙ୍ଗ ପତ୍ର, ଅଳ୍ପ ଟିକେ କଞ୍ଚାଲଙ୍କାକୁ ହାଲକା ଟିକେ କାଟି ନେଇଛି, ତାକୁ ଦେଇ ହାଲକା ଟିକେ ଭାଜି ନେବା। ଫ୍ରେଣ୍ଡସ୍, ଏଠି ଲୁଣ ଆଡ଼୍ କରିବା କିଛି ଦରକାର ନୁହେଁ, ପ୍ରାୟ 2 ଚାମଚ ହେବ ରେଡ୍ ଚିଲି ସସ୍କୁ ଦେଇଦେବା, ଯାହାଦ୍ୱାରା ବହୁତ ସୁନ୍ଦର ଟେଷ୍ଟ ଆସିବ। ତା ସହିତ ଏଠି ମୁଁ ଅଳ୍ପ ଟିକେ ଚିଲି ଫ୍ଲେକ୍ସକୁ ଦେଉଛି, ଯାହାଦ୍ୱାରା ସୁନ୍ଦର ବାସ୍ନା ଓ ଟେଷ୍ଟ ଆସିବ। ଏବେ ସବୁକୁ ମିଶାଇ ପ୍ରାୟ 2-3 ମିନିଟ୍ ପାଇଁ ହାଲକା ଟିକେ ଭାଜି ନେବା। ଦେଖନ୍ତୁ ହାଲକା ଟିକେ ଭାଜି ନେଲି, ସୁନ୍ଦର ବାସ୍ନା ଆସିଲାଣି। ଏବେ ସେଥିରେ ଚିକେନ ପକୋଡ଼ା ସବୁକୁ ଦେଇଦେବା।
ଫ୍ରେଣ୍ଡସ୍, ସସ୍ରେ ଦେଲା ପରେ ଏହିପରି ଚିକେନ୍ ପକୋଡ଼ା ସବୁକୁ ଭଲ ଭାବରେ ସସ୍ ସହ ମିଶାଇ ନେବା। ଭଲ ଭାବରେ ମିଶାଇବା ପରେ ପୁଣି ଥରେ 2-3 ମିନିଟ୍ ପାଇଁ ଭାଜି ନେବା, ଯାହାଦ୍ୱାରା ସସ୍ ଭଲ ଭାବରେ ଚିକେନ୍ ଦେହରେ ଭେଦି ପାରିବ। କିଛି ସମୟ ପରେ ଦେଖନ୍ତୁ ଚିକେନ୍ 65 ଆମର ରେଡ଼ି ହୋଇଗଲା। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଫ୍ରେଣ୍ଡସ୍, ଦେଖିବାକୁ ଯେମିତି ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହୋଇଛି। ନିଶ୍ଚିତ ଟ୍ରାଏ କରନ୍ତୁ, ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ। ରହୁଛି, ନମସ୍କାର।